କିଛି ଦୁର୍ବୃତ୍ତ ଜଣେ ମେଡିକାଲ ଷ୍ଟୋର ମାଲିକଙ୍କୁ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ବର୍ତ୍ତମାନ ତାହା ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ନବରଙ୍ଗପୁର ସଦର ଥାନା ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମର ମେଡିକାଲ ଷ୍ଟୋର ମାଲିକ କାହ୍ନୁ ଦାସ ରାତିରେ ଦୋକାନ ବନ୍ଦ କରି ଘରେ ଥିବା ସମୟରେ କିଛି ବ୍ୟକ୍ତି ତାଙ୍କୁ ବାହାରକୁ ଡାକି ମିଳିତ ଭାବରେ ଠେଙ୍ଗା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଭିଡ଼ିଓ ଦୋକାନରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଯାଇଥିଲା। ତେଣୁ ଏହି ଘଟଣାକୁ ନେଇ ମେଡିକାଲ ଷ୍ଟୋରର ମାଲିକ କାହ୍ନୁ ଦାସ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ପରେ ପୁଲିସ ଏହି ଘଟଣାର ତନାଘନା ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ ମେଡିସିନ ଦୋକାନ ମାଲିକଙ୍କୁ ଆକ୍ରମଣ ହୋଇଛି ତାହାର କାରଣ ଜଣାପଡ଼ି ନାହିଁ। ମୁଁ 8:30 ବେଳେ ଦୋକାନ ଡାକିଲେ, ଖୋଲିଲା ବେଳକୁ 7-8 ଜଣ ଆସିକି ଦୁର୍ବୃତ୍ତ ଆମର ପୂଜାରୀ ଘରର ସମସ୍ତେ 8-9 ଜଣ ଆସିକି ମୋତେ ଆଟାକ୍ କଲେ। ଆସିକି ଗୋଡ଼ ହାତ ଭାଙ୍ଗିଦେଲେ, ସୁନା ଚେନ୍ ଫେନ୍ ଚିପି ନେଇଯାଇଛନ୍ତି, ଆଉ ଏତେ ମାରଣାତ୍ମକ ମୋତେ ଆକ୍ରମଣ କରିଛନ୍ତି ତାଙ୍କେ। ଆଉ ମୁଣ୍ଡ ପୁରା ଫାଟି ଯାଇଛି, ଗୋଡ଼ ପୁରା ଭାଙ୍ଗି ଯାଇଛି, ଗୋଟେ ଖେଳି ଯାଇଥିଲା, ଟ୍ରିଟମେଣ୍ଟ ହେଲି ମୁଁ, ଆଉ ମେଡ଼ିକାଲ ବି ଯାଇଥିଲି। ଆଉ ସେ ଆକାରରେ ମୁଁ ଲିଖିତ ଆକାରରେ ଦେଇଛି ନବରଙ୍ଗପୁର ଥାନାରେ, ଏଫ୍ଆଇଆର୍ ମଧ୍ୟ ଦେଇଛି ମୁଁ। ଏଇଟା ହେଉଛି 20 ରାତିର କଥା ଏଇଟା ସାର୍। দেখো মা ধরি দেলে মুন্ডে মারবি বলতুলে মুন্ডে মারতুলা গুটে ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।